ଆଜି ଲାଉ ତରକାରୀଟା କେମିତି ବନେଇଲି କହୁଛି। ସକାଳୁ ସକାଳୁ କି ବର୍ଷା ହଉଛି ଲୋ ମା! ବାହାରେ ଠିଆ ହେଇ ଦେଖିବାକୁ ଭାରି ମଜା ଲାଗୁଛି। ହେଲେ ଦେହ ଫେହ ଖରାପ ହଉଛି ବୋଲି ଟିକେ ଟିକେ ରାଗ ମଧ୍ୟ ଲାଗୁଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ର ମଜା ନେବା ପାଇଁ ଅଦା ପକେଇ ଚା ଟିକେ ହେଲା। ଆଉ ଆମର ବଟର ଲଗେଇବା ପାଇଁ ବଟର ନାଇଫ ନଥିବା, ଚାମଚ ଦ୍ୱାରା ବ୍ରେଡ ରେ ବଟର ଲଗେଇ ଦେଇ ସକାଳ ଖାଇବାଟା ସରିଥିଲା। ତାପରେ ୟାଙ୍କର ଏଠି ସଫାସଫି କାର୍ଯ୍ୟକ୍ରମ ଚାଲିଲା। ଆଉ ଦେଖୁନାହାନ୍ତି, ମୋ ଗୋଡରେ ୟାଙ୍କର କେମିତି ଚିତ୍ରାଙ୍କନ ଚାଲିଥିଲା। ଆଜି ମୁଁ ଭାବିଥିଲି ଟିକେ ଲାଉ ତରକାରୀ କରିବି। ହେଲେ ଏଇ ତରକାରୀ ମୁଁ କେବେ କରିନଥିଲି ବୋଲି ମୋ ମା କୁ ଫୋନ କରିକି ଟିକେ ରେସିପିଟା ବୁଝିଦେଲି। ମାର ରେସିପି ଅନୁସାରେ ତରକାରୀଟା ବନେଇଥିଲି ସୋରିଷ ବାଟଣ ଦେଇ। ଆଉ ଶେଷରେ ଟିକେ ଚିନି ଆଉ କ୍ଷୀର ପକେଇ ତରକାରୀଟା ଶେଷ କରିଥିଲି। ସାଇଡ ଆଇଟମ ଆଜି ବନେଇଥିଲି ଆଳୁ ପନିର ଭର୍ତ୍ତା। ଆଉ ଏଇଟା ତିଆରି କରିବାଟା ମଧ୍ୟ ଆଜି ମୋର ଫାର୍ଷ୍ଟ ଟାଇମ ଥିଲା। ସେଥିପାଇଁ ନୂଆ ଆଇଟମ ଟା ବୋଲି ସ୍ୱାମୀଙ୍କୁ ଖାଇବ ନା ବୋଲି ପଚରା ହଉଥିଲା। ସେ ଯାହା ହଉ, ଆଇଟମ ଦିଟା ବହୁତ ଟେଷ୍ଟି ଥିଲା ବୋଲି ସ୍ୱାମୀଙ୍କ ପାଖରୁ 5 ଷ୍ଟାର ରେଟିଂ ପାଇଗଲି। ଇଭିନିଂ ରେ ଟିକେ ଚଟପଟିଆ ଜିନିଷ ଖାଇବା ପାଇଁ ପାଟିଟା ଟିକେ ଟକଟକ ହେଲା। ସେଥିପାଇଁ ପତିଦେବଙ୍କ ଦ୍ୱାରା ଗୁପଚୁପ ଆଉ ମୋମୋଜ ଅଣା ହେଲା। ଖାଇ ଖୁଆ ସାରିଲା ପରେ କିଛି ଜିନିଷ କିଣିବା ପାଇଁ ଦୋକାନ ଟିକେ ଚାଲିଗଲି। ଆଉ ଫେରିଲା ବେଳେ ସାଙ୍ଗ ଘରକୁ ଯାଇ ଚା ଟିକେ ପିଇ ଘରକୁ ପ୍ରସ୍ଥାନ କରିଥିଲି।